Hey guys, welcome to my channel. So ଆଜି ଆମେ ବନାଉଛୁ ଇଡ଼ଲିକୁ ସାମ୍ବର, ପୁରା ପିଓର ସାଉଥ୍ ଇଣ୍ଡିଆନ୍ ଡିଶ୍। ତ ଏଇଟା ବହୁତ ଏମିତି ସାମ୍ବରଟା ଗୋଟେ ବହୁତ ହି ବଢ଼ିଆ ରେସିପିଟା। ଇଡ଼ଲି ସହିତ ଖାଇବା ପାଇଁ ସ୍ପେଶିଆଲି ଏଇଟା ବନା ହେଇଥାଏ। ବହୁତ ହି ଟେଷ୍ଟି ଆଣ୍ଡ ୟମି ଥାଏ, ବହୁତ ଖଟା ଖଟା ଟିକେ ଥାଏ। ତ ସାଉଥ୍ ଇଣ୍ଡିଆନ୍ ଡିଶ୍ ତ ଏଇଟା ବହୁତ ଭଲ ଲାଗେ। ଚାଲନ୍ତୁ, ଏହାର ପ୍ରୋସେସ୍ ଅଛି ଦେଖିବା। ପ୍ରଥମେ ଗୋଟେ ପ୍ରେସର୍ କୁକର୍ରେ ମୁଁ ସବୁ କିଛି ପରିବା ପକାଇ ଦେଇଛି। ଆପଣ ଯେଉଁ କିଛି ବି ପରିବା ପକାଇ ପାରିବେ। ମୁଁ ଏଠି ବାଇଗଣ, ଆଳୁ ଆଉ ଡ୍ରମ୍ ଷ୍ଟିକ୍ ସଜନା ଛୁଇଁ ପକାଇ ଦେଇଛି। ସଜନା ଛୁଇଁଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସାଉଥ୍ ଇଣ୍ଡିଆନ୍ ଡିଶ୍ର। ସଜନା ଛୁଇଁ ବିନା ତ ସାଉଥ୍ ଇଣ୍ଡିଆନ୍ ଡିଶ୍ ପୁରା ଅଧୁରା ହିଁ କହିବାକୁ ଗଲେ, ସେଇ ଟାଇପ୍ର। ଆଉ ଏଥିରେ ମୁଁ ଡାଲି ବି ପକାଇ ଦେଇଛି। ତ ଏତିକି ପକାଇ ସାରିଲା ପରେ କଞ୍ଚା ଟମାଟୋ ମୁଁ କିଛି ଉପରେ କାଟିକି ଦେଇଦେଲି, ତା ସହିତ ସିଝିଯିବା ପାଇଁ ଭଲସେ। ତା ସହିତ କିଛି ପିଆଜ ବି ଦେଇଦେବା। କଞ୍ଚା ଏମିତି ବଡ଼ ବଡ଼ ପିଆଜ କାଟିଛି, ଯେଉଁଟାକି ଜଣାପଡ଼ିବ ତା ଟେଷ୍ଟଟା। ତ ଏତେ ସବୁ ପନିପରିବା ପକାଇକି, ଆପଣ ଯେଉଁ ବି କିଛି ପନିପରିବା ପକାଇ ପାରନ୍ତି, ମୁଁ ତ ଏତିକି ହିଁ ନେଇଛି। ଏତେ ସବୁ ପନିପରିବା ପକାଇକି ତାକୁ ଏବେ ପ୍ରେସର୍ କୁକର୍ରେ ଚାପ୍ ଦେଇକି ବସେଇଦେବା 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, କାରଣ ବେଶୀ ହୁଇସିଲ୍ ବି ଆସିଲେ ଏଇଟା ପୁରା ପୁରା ମିଶିଯାଏ, କିଛି ଆଉ ଟେଷ୍ଟ ଲାଗିବନି ପରିବା ଗୁଡ଼ାକ। ତ ଏପଟେ ଇଡ଼ଲି ବି ବନା ଚାଲିଛି। ଇଡ଼ଲି ମମି ବନାଉଛନ୍ତି, ସାମ୍ବର ମୁଁ ବନାଉଛି। ତ ଇଡ଼ଲିଟା ତ ବହୁତ ବଢ଼ିଆ ଲାଗେ, ତା ଉପରେ ସ୍ପେସିଆଲି ଯେଉଁ ପୁରଟା ତ ମୋର ମୋଷ୍ଟ ଫେଭରେଟ୍। କାରଣ ପୁରଟା ଯେତେବେଳେ ବନା ହୁଏ ନା, ନଡ଼ିଆ କୋରା ହେଇକି, ସେଥିରେ କିଛି ଗୁଡ଼ ପଡ଼ିକି, ଗୁଜୁରାତି ଗୁଣ୍ଡ ସବୁ ପଡ଼ିକି ଯେଉଁ ବନା ହୁଏ, ସେ ନ ପିଠା ହେବା ପୂର୍ବରୁ ହିଁ ମୋର ପୁରରେ ହିଁ ଅଧା ସରିଯାଏ ଖାଇବା। ତ ଇଡ଼ଲି ପର୍ଯ୍ୟନ୍ତ ଆଉ କିଛି ପୁର ରହେନି। ସେଥିପାଇଁ ମମି ଯେତେବେଳେ ବି ପୁର ବନାନ୍ତି, ମୁଁ କହେ ଏକ୍ସଟ୍ରା ମୋ ପାଇଁ ପୁର ବନେଇଥିବୁ ପିଠାକୁ ଛାଡ଼ିକି, କାରଣ ପୁରଟା ମୋର ମୋଷ୍ଟ ଫେଭରେଟ୍। ତ ଏପଟେ ପାଣି ଗରମ ଚାଲିଛି ବସିବା ପାଇଁ ଇଡ଼ଲି ଛାଞ୍ଚରେ। ଏଇଟା ବହୁତ ହି ପୁରୁଣା କାଳିଆ ଛାଞ୍ଚଟା, ବହୁତ ଦିନର। ତ ଏବେ ସବୁ ଏବେ ପୁରା ରେଡ଼ି ହେଇକି ସବୁ ରଖିଦେଇଛି, ଫାଷ୍ଟ ସବୁ ପ୍ରିପେୟାର କରି ରଖିଦେଉଛି। ଆଉ ଆଜି ପୁରା ପିଓର ସାଉଥ୍ ଇଣ୍ଡିଆନ୍ ଡିଶ୍ ବନୁଛି, ଇଡ଼ଲି ଆଉ ସାମ୍ବର। ସୋ ସବୁ ଏବେ ରେଡ଼ି ହେଇଗଲା, ଛାଞ୍ଚରେ ସବୁ ପୁର ଦେଇକି ପୁରା ରେଡ଼ି। ଏବେ ତାକୁ ବସେଇଦେଲେ ଆମେ ଛାଞ୍ଚରେ, ତାକୁ ଏବେ ଚାପ୍ ଦେଇକି ବସେଇଦେବା। କେତେ ଟାଇମ୍ ବସେଇଲେ ମୋର ମନେ ନାହିଁ, ଯେଉଁ ଛୁରୀ ମାରିଲେ ଜଣାପଡ଼େ ନା, ସେତିକି ପର୍ଯ୍ୟନ୍ତ। ଏବେ ସାମ୍ବରଟା ଦେଖିବା। ହଁ, ଏବେ ସାମ୍ବର ଆକ୍ଚୁଆଲି ହେଇଗଲାଣି ପୁରା ସିଝି ଯାଇକି। ଆଉ ଭେଣ୍ଡିକୁ ମୁଁ ଆକ୍ଚୁଆଲି ଅଲଗା ଭାଜିକି ରଖିଥିଲି, କାରଣ ଭେଣ୍ଡିଟା ନା ସେ ସିଝେଇ ଦେଲେ ସେଇଟା ଗୋଟେ କେମିତି ଲାଳୁଆ ଟାଇପ୍ର ଲାଗେ, ତ ଭଲ ଲାଗେନି ପାଟିକୁ। ସେଥିପାଇଁ ମୁଁ ଅଲଗା ଭାଜିକି ରଖିଥିଲି। ଆଉ ଏପଟେ ସାମ୍ବର ପାଇଁ ପିଆଜ, ତେନ୍ତୁଳି ରସ ଆଉ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ପଞ୍ଚ ଫୁଟଣ, ଯେଉଁ ଭୃସଙ୍ଗ ପତ୍ର ତ ମେନ୍ ସାଉଥ୍ ଇଣ୍ଡିଆନରେ, ଭୃସଙ୍ଗ ପତ୍ର ତ ମଷ୍ଟ ରହିବା ଦରକାର, ନହେଲେ ତା'ର ଟେଷ୍ଟ ହିଁ ଲାଗିବନି। ତ ମୁଁ ଏବେ କିଛି ମଷ୍ଟର୍ଡ଼ ଅଏଲ୍ ଦେଇଦେଲି। ମଷ୍ଟର୍ଡ଼ ଅଏଲ୍ ଟିକେ ଟେଷ୍ଟ ଲାଗିଥାଏ। ତ ଆମ ଘରେ ସମସ୍ତେ ଟିକେ ଅଳ୍ପ ଅଳ୍ପ ତେଲ ଖାଆନ୍ତି, ତ ମୁଁ ଟିକେ କମ୍ ତେଲ ହିଁ ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେଇପାରିବେ। ତ ମୁଁ ଏଠି 2 ଟେବଲ୍ ସ୍ପୁନ୍, 2 ୟା 3 ପାଖାପାଖି ହେବ ଟେବଲ୍ ସ୍ପୁନ୍ ତେଲ ନେଇଛି। ତେଲକୁ ଟିକେ ଭଲସେ ପୁରା ଗରମ ହେବାକୁ ଦେବେ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ସବୁ କିଛି ଯାହା ବି ରଖିଛେ, ସେଗୁଡ଼ା ସବୁ ପକାଇଦେବା। ଏବେ ପଞ୍ଚଫୁଟଣ ପକାଇଦେବା। ତେଲଟା ଗରମ ହେଇ ଆସିଲାଣି। ଏଥିରେ ଆମେ ପଞ୍ଚଫୁଟଣ, ଆପଣ ଖାଲି ବି ସୋରିଷ ଦେଇପାରନ୍ତି, ପଞ୍ଚଫୁଟଣ, ଶୁଖିଲା ଲଙ୍କା ପକାଇବେ। ବହୁତ ଟେଷ୍ଟ ଆସିଥାଏ ଆଉ ସୁନ୍ଦର ବି ଦେଖାଯାଏ। ତ ଏତେ ସବୁ, ଓ ପଞ୍ଚଫୁଟଣଟା ମୁଁ ଟିକେ ଲେଟ୍ରେ ପକାଇଲି, ଭୁଲି ଯାଇଥିଲି ବୋଧେ। ତ ଏବେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଆମର ଗୋଟେ ତଡ଼କା ପ୍ରସ୍ତୁତ ହେଇଗଲା। ହେଇସାରିଲା ପରେ ଏଇଟାର ଏବେ କିଛି ଏମିତି ଛୁଇଁଟା ଦେଖନ୍ତୁ ଭଲସେ ଫିଟିନି ବି, କାରଣ ଯଦି ବହୁତ ହୁଇସିଲ୍ ଦେଇଦେବା ନା, ସେ ପୁରା ଫିଟିକି ପୁରା ଛିନଛତ୍ର ହେଇଯିବ, ଖାଇଲା ବେଳେ କିଛି ମଜା ହିଁ ଲାଗିବନି। ତ ଏମିତି କିଛି ରହିଲେ ହିଁ ଭଲ ଲାଗିବ। ଟିକେ ଅଧା ଅଧା ସିଝା ତ ନୁହଁ, ପୁରା କମ୍ପ୍ଲିଟ୍। ମୁଁ ଜହ୍ନି ବି ପକାଇଥିଲି, ଭୁଲି ଯାଇଛି କହିବା ପାଇଁ। ଏପଟେ ଏବେ ତଡ଼କା ପୁରା ପ୍ରସ୍ତୁତ ହେଇଯାଇଛି। ଦେନ୍ ତାପରେ ପିଆଜ ପକାଇଦେବା। ପିଆଜଟା ଜଷ୍ଟ ମୁଁ ପୁରା ଫ୍ରାଏ କରିନି, ଆକ୍ଚୁଆଲି ମୋତେ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ସୋ ପିଆଜଟା ବି ଫ୍ରାଏ ହେଇସାରିଲାଣି। ଏଥିରେ ଆମେ ଦେଇଦେବା ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ। କିନ୍ତୁ ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ସିଝେଇଲା ବେଳେ ବି ଦେଇଛି, ସେଥିପାଇଁ ଏଥିରେ ଆଉ ବେଶୀ କିଛି ଦେବା ଦରକାର ନାହିଁ। ଅଳ୍ପ କିଛି ଲୁଣ ଆଉ ଲଙ୍କା ଗୁଣ୍ଡଟା କେବଳ ମୁଁ କାଶ୍ମୀରୀ ମିର୍ଚ ବ୍ୟବହାର କରେ କେବଳ ତା କଲର୍ ଆସିବା ପାଇଁ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଥିରେ ମୁଁ ସେଥିପାଇଁ ସ୍ୱାଦ ଅନୁସାରେ କେବଳ ଲୁଣ ଆଉ କିଛି ଅଳ୍ପ ଅଳ୍ପ କାଶ୍ମୀରୀ ମିର୍ଚ ଦେବି। ରାଗ ତ ଲାଗେ, ଏଇଟା କଲର୍ ପାଇଁ ହିଁ କେବଳ ଭଲ ଲାଗେ। ତ ଏବେ ଏତିକି ଦେଇକି ଟିକେ ଭାଜିଦେବା। ମୋତେ ଏମିତିରେ ବି ପିଆଜ ପୁରା ଭାଜି ହେଇଗଲେ ଭଲ ଲାଗେନି, ଏମିତି ଟିକେ କଞ୍ଚା କଞ୍ଚା ଥିଲେ ପାଟିକୁ ବଢ଼ିଆ ଲାଗେ। ତ ଏମିତି ଏତିକି ଏମିତି ମୁଁ ଭାଜିକି ହିଁ ଏବେ ସିଝେଇକି ଯେଉଁ ରଖିଥିଲେ ଆମେ ସବୁ ପନିପରିବାକୁ ଡାଲି ସହ, ତାକୁ ଏଥିରେ ଦେଇଦେବା। ଏବେ ସିଝେଇକି ଯେଉଁ ରଖିଥିଲି ତାକୁ ଏବେ ଦେଖନ୍ତୁ, ଏବେ ଏମିତି ହେଇକି ଅଛି, ତାକୁ ଏବେ ଏଥିରେ ଢାଳିଦେବା। ଢାଳି ସାରିଲା ପରେ ଏବେ, ହଁ, ଏବେ ହେଇଗଲା। ଏବେ ଟିକେ ଗୋଳେଇ ଦେବା। ଗୋଳେଇକି ଏଥିରେ ଆମେ ଯେଉଁ ରଖିଥିଲେ ପ୍ରସ୍ତୁତ କରିକି ତେନ୍ତୁଳିର ରସଟା, ତେନ୍ତୁଳିର ରସଟା ଏବେ ଦେଇଦେବା। ତେନ୍ତୁଳିର ରସଟା ଆକ୍ଚୁଆଲି ବଢ଼ିଆ ଲାଗେ, ସେଇଟା ଟିକେ ଯେଉଁ ଖଟା ଖଟା ଲାଗେ। ଏଇଟା ରାଗ ତରକାରୀରେ ଲଙ୍କା ଟିକେ ପଡ଼ିଛି, ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଆଇଟମ୍ଟା, ରେସିପିଟା କହିବା ପାଇଁ ଗଲେ। ତ ତେନ୍ତୁଳି ରସଟା ଦେଇ ସାରିଲା ପରେ ଟିକେ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଗଲେ, ପରିବାଟା ଟିକେ ଭଲସେ ମିଶିଗଲେ ପାଣି ସହ ଆଉ ତେନ୍ତୁଳି ରସଟା ଟିକେ ଭଲସେ ମିଶିଗଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଶୁଖିଲା ଲଙ୍କାଟା ବହୁତ ହି ୟମି ଦେଖାଯାଉଛି। ଆକ୍ଚୁଆଲି ସେତେ ରାଗ ଲାଗେନି, ବଟ୍ ବଢ଼ିଆ ଦେଖାଯାଉଛି। ଆଉ ପରିବା ବି ଠିକ୍ଠାକ୍ ଅଛି, ବେଶୀ ଫିଟିନି। ଭେଣ୍ଡି ଗୁଡ଼ାକ ତ ବଢ଼ିଆ ଅଛି, କାରଣ ସେଇଟା ମୁଁ ଉପରେ ହିଁ ଭାଜିକି ପକାଇଥିଲି, ସେଥିପାଇଁ ସେଇଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ତ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇ ଦେଲି। ଟିକେ ଫୁଟିଗଲା ପରେ ମୁଁ ତାକୁ ସ୍ଲୋ କରିଦେବି। ଏବେ ଲଗଭଗ ଫୁଟିବା ତ ଷ୍ଟାର୍ଟ ହେଲାଣି। ହଁ, ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆଉ କିଛି ସମୟ ପରେ ତାକୁ ଆମେ ଓହ୍ଲେଇ ଦେବା, ଖାଇବା ପାଇଁ ରେଡ଼ି ହେଇଯିବ। ତ ବହୁତ ହି ୟମି ଦେଖାଯାଉଛି, ମୋତେ ତ ଏବେଠୁ ଇଏ ଲାଗିଲାଣି। ଏବେ ଲାଷ୍ଟକୁ ସମ୍ବର ମସଲାଟା ଆଡ଼୍ କରିବା। ମୁଁ ଆମାଜନରୁ ମଗେଇଥିଲି ଟାଟା ସମ୍ପନ୍ର ସମ୍ବର ମସଲାଟା। ମୁଁ 2-3 ଥର ୟୁଜ୍ କଲିଣି, ବହୁତ ହି ଟେଷ୍ଟି ଥିଲା। ତ ଆପଣ ସମ୍ବର ମସଲା ବି ନ ଦେଇପାରନ୍ତି, ଅପସନାଲ୍ ଅଛି, because ଆମେ ଖଟା ପକେଇଛେ, ଖଟା ମିଠା ରାଗ ସବୁକିଛି ଦେଇଛେ। ତ ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ କି ଆପଣ ସମ୍ବର ମସଲା ହିଁ ସମ୍ବର ପ୍ରସ୍ତୁତ କରିହେବ, ସେମିତି କିଛି ନାହିଁ। ଆପଣ ସମ୍ବର ମସଲା ଘରେ ବି ବନାଉଛନ୍ତି ଲୋକ, ତ ଆପଣ ଘରେ ବି ବନେଇକି ସେ ମସଲାଟା ଦେଇପାରିବେ। ଏ ଟିକେ ଟେଷ୍ଟ ଲାଗେ, ଖଟା ମିଠାରେ ଟିକେ ତୀଖା ଯେଉଁ ଲାଗେ, ତୀଖା ଖଟା ମିଠା, ତ ତା'ର ଟିକେ ଟେଷ୍ଟଟା ଦିଏ। ତ ଏବେ ଲଗଭଗ ହେଇଗଲାଣି। ସେପଟେ ଦେଖିବା ଇଡ଼ଲିର କଣ୍ଡିସନ୍ କ'ଣ, ଇଡ଼ଲି କେତେ ପର୍ଯ୍ୟନ୍ତ କ'ଣ ହେଲାଣି। ଇଡ଼ଲି ତ ଚାଲିଛି ଏବେ, ଇଡ଼ଲି ତ ଏପଟେ ଚାଲିଛି, ହେଇନି, ଆଉ ଟିକେ ଟାଇମ୍ ଲାଗିବ। ତ ଏପଟେ ଆମର ସମ୍ବର ତ ଅଲରେଡ଼ି ଫୁଟିଗଲାଣି, ପାଖାପାଖି ଲଗଭଗ ହେଇଗଲାଣି। ଏବେ ଆମେ ତାକୁ ସର୍ଭ କରିବା। ତ ଏବେ ମୁଁ ସବୁ ନେଇ ଆସିଛି। ଇଡ଼ଲି ବି ଆମର ହେଇଯାଇଛି। ଇଡ଼ଲି ବହୁତ ସ୍ମୁଥ୍ ଥିଲା, ବହୁତ ଟେଷ୍ଟି ଥିଲା। ଇଡ଼ଲିକୁ ଆମେ ଏବେ ପ୍ଲେଟିଂ କରିବା। ମୁଁ ତ ଫାର୍ଷ୍ଟ ଇଡ଼ଲିରେ ସେ ପୁର ଗୁଡ଼ାକ ହିଁ ଖାଇଦିଏ, ନଡ଼ିଆ ପୁର ଗୁଡ଼ାକ, ଦେନ୍ ଯାହା ବାକି ରହେ। ତ ଇଡ଼ଲି ବହୁତ ହି ସ୍ମୁଥ୍ ଥିଲା, ନରମ ଥିଲା, ଟେଷ୍ଟି ଲାଗୁଥିଲା। ଆଣ୍ଡ ଆଜି ପୁରା ପିଓର ସାଉଥ୍ ଇଣ୍ଡିଆନ୍ ଡିଶ୍ ବନିଛି ଘରେ। ବିଙ୍ଗ not south Indian, ଆଜି ଘରେ ବନିଛି ସାଉଥ୍ ଇଣ୍ଡିଆନ୍ ଡିଶ୍। ତ ସାମ୍ବର ବି ବହୁତ ୟମି ଥିଲା। ଆକ୍ଚୁଆଲି ମୁଁ ଜାଣିକି ଏତେ ଭେଜିଟେବଲ୍ସ ଆଣିନି, କାରଣ ମୁଁ ଖାଏ ନା, ମୁଁ କେବଳ ଭେଣ୍ଡି ଆଉ ଆଳୁ ହିଁ ନେଇ ଆସିଲି। ବାଇଗଣ ତ ମୋତେ ଟୋଟାଲି ପସନ୍ଦ ନୁହେଁ। ତ ଏମିତି କିଛି ଥିଲା ଆଜିର ସିନ୍, ଆଜିର ଡିଶ୍, ଯେଉଁଟାକି ବହୁତ ହି ୟମି ଥିଲା। ସାମ୍ବରଟା ଗରମ ଗରମ ସର୍ଭ କରିବାର ଖାଇବାର ଯେଉଁ ମଜା, ବହୁତ ୟମି ଥିଲା, ବହୁତ ୟମି। ତ ଆପଣମାନେ ବି ଘରେ କରନ୍ତୁ ଆଉ ଖାଇକି ନିଶ୍ଚୟ ଜଣାନ୍ତୁ ଆମର ଇଡ଼ଲି ସାମ୍ବର କେମିତି ପ୍ରସ୍ତୁତ ହେଇଥିଲା। Thank you so much.